ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ବୋଉ କଥା ଶୁଣିକି ଧାନ କାଟିବା ପାଇଁ। ହେଲେ ରାସ୍ତାକୁ ବାହାରି ଆସିକି ଦେଖିଲି ଯେ ଏତେ ସାରା କୁହୁଡ଼ି ପଡ଼ିଛି, ଯିବା ପାଇଁ ବାହାରକୁ ବି ମୋ ଗୋଡ଼ ହାତ ସବୁ ଥରିବାକୁ ଲାଗିଲାଣି। ବହୁତ ସାରା ଶୀତ ଆମ ଏପଟେ ହେଉଛି। ତମ ଏପଟେ କେତେ ଶୀତ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏପଟେ ସବୁ ପିଲାମାନେ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। ଦେଖନ୍ତୁ, ଆମର ଜଣେ ସାଙ୍ଗ ଏଠି ଆମର ମସଜିଦ୍ ଅଛନ୍ତି, ସେ ଯିଏକି ବ୍ରସ୍ କରି କରି ଆସୁଛନ୍ତି। ତାଙ୍କ ନାଁ ହେଲା ଟିବଲ ସାହୁ। ଆଉ ଆମର ଜଣେ ଧାନ କଟା ପ୍ଲେୟାର ଆସୁଛନ୍ତି, ତାଙ୍କ ନାଁ ହେଲା ତିଳ। ସେ ବହୁତ ଖତରନାକ ଧାନ କାଟନ୍ତି। ହ୍ୟାଲୋ ତିଳ ସେଥିପାଇଁ ବାବୁ, ଆଜି ତାଙ୍କୁ ଆମେ କେତେ ଜୋର କଣ ପଚାରିବା ଶୀତ କିଛି ହଉଛି, ଆପଣ ଧାନରେ ଟିକେ କହିବେ। କଟାରେ କେତେ ଶୀତ ଲାଗିଛି। ହ୍ୟାଲୋ ଭାଇ। ଆଜି ତ ବରଫ ଭଳିଆ ହେଇଛି ଭାଇ। ସେ ଆମର ବି କହିଗଲେ ଯେ କି ଚାଲେ ଆଜି ଆମ ଶୀତ ଧାନ ବହୁତ, କାଟିବାକୁ ମୁଣ୍ଡ ଆମେ ଖରାପ ବି ଶୀତ ଚାଲୁ ଏବେ। ଅଛି। ସେଥିପାଇଁ ଆଜି ଆପଣ ତ ଦେଖିପାରୁଥିବେ ନା, କୁହୁଡ଼ି, ବିଲ ସାରା କୁହୁଡ଼ି, ଆସନ୍ତୁ ଖାଲି ଯିବା। ସୂର୍ଯ୍ୟ ବି ଦେଖାଉନାହାନ୍ତି। ମୁଁ ଯିବି ବହୁତ ବିଲକୁ। ସାରା ଶୀତ ତ ଆମ ଏପଟରେ ପଡ଼ିଛି ଏଇ କିଛି ଦିନ ହବ। ଆମର ତ ଏପଟେ ଆପଣଙ୍କ ଧାନ ଆଉ ଖାଲି ଆଉ ଅଞ୍ଚଳରେ କେତେ ମାତ୍ରା ଶୀତ? ଧାନ ତ ଦେଖିପାରୁଥିବେ, ଆମ ଏପଟେ ଏପଟରେ ଧାନ ତ ଖାଲି କଟାକଟି କେନାଲ ଆଉ ସରିଲାଣି। ଆଉ ମୋ ଛୋଟ ମିନିମକୁ ମୁଁ ଲାଇକ୍, ତାକୁ କମେଣ୍ଟ, ନିଜେ ସେୟାର କହିକି କରିଦେବେ। ଛାଡିବି, ରହିଲି, ଶଳା ଜୟ ଖତରନାକ ଭଳିଆ। ଜଗନ୍ନାଥ।